କଇଁଫୁଲିଆ ଜହ୍ନରାତି। ସେତେବେଳକୁ ଗାଁରେ ସବୁ ଲୋକ ଶୋଇଲେଣି। ସପନେ ବି ଘରେ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଥାଏ। ଦାଣ୍ଡ ଅଗଣାରେ ବନ୍ଧା ହେଇଥାଏ ଗାଈ, ଆଉ ଦୁଆରେ ଶୋଇଥାଏ ସପନୀର କୁକୁର। ଚାରିଆଡ଼େ ଶୂନଶାନ। ଏମିତି ସମୟରେ ଗଛରୁ ପତରଟିଏ ଖସିଲେ ବି ପଥର ପରି ଶବ୍ଦ ହୁଏ। ଠିକ୍ ସେତିକି ବେଳେ କୁକୁରକୁ ଲାଗିଲା ସତେ ଯେମିତି କେହି ଜଣେ ଗଛ ଆଢ଼ୁଆଳରୁ ଗାଈଟିକୁ ନିଶାଣ କରି ରହିଛି। ତାପରେ କୁକୁର କହିଲା, କିଏ ସେଠି? କିଏ? ତୁ ଯିଏ ବି ହେଇଥା, ଭଲରେ ଭଲରେ ବାହାରକୁ ଆସ, ନହେଲେ କିଛି ଭଲ ହବନି କହିଦେଉଛି। ତତେ କ'ଣ ଲାଗିଲା ତୁ ଆମ ଗାଈକୁ ମାରିବାକୁ ଆସିବୁ ଆଉ ମୁଁ ଜାଣିପାରିବିନି? ରହରେ ପୁଅ, ତତେ ଦଉଛି ପାନେ। ଏକଥା କହି ସେ ଗଛ ଆଡ଼କୁ ମାଡ଼ିଗଲା। ଯେମିତି ଟିକିଏ ପାଖକୁ ଯାଇଛି, ହଠାତ୍ ସେ ଗଛ ଆଢ଼ୁଆଳରୁ ଗୋଟିଏ ବିରାଟକାୟ ଛାଇ ବାହାରି ଜଙ୍ଗଲ ଆଡ଼କୁ ଦୌଡ଼ିଲା। କୁକୁରକୁ ଛାଡ଼ିବା ଜନ୍ତୁ ସେ ବି ସେ ଛାଇକୁ ଗୋଡ଼େଇ ଗୋଡ଼େଇ ଜଙ୍ଗଲ ଭିତରକୁ ଚାଲିଲା। ଏମିତି କିଛି ବାଟ ଗଲା ପରେ ସେ ଛାଇଟି ହଠାତ୍ ଗୋଟେ କୂଅ ଭିତରକୁ ଡେଇଁ ପଡ଼ିଲା। ଆଉ ତାକୁ ଧରିବାକୁ ଯାଇ ଅଜାଣତରେ କୁକୁରଟି ବି ସେଇ କୂଅ ଭିତରକୁ ଡେଇଁ ପଡ଼ିଲା। ଆଜି ମୁଁ ବହୁତ ଖୁସି। ଏତେ ଦିନ ହବ ଗୋଟେ ବାଟ ଖୋଜୁଥିଲି, ଆଉ ଆଜି ମୋତେ ମିଳିଗଲା। ଏବେ ଆଉ ଭୋକିଲା ରହିବାକୁ ପଡ଼ିବନି। ଏଥର ଯାହାକୁ ଚାହିଁବି ଏଇ କୁକୁର ବେଶରେ ଖାଇବି। ମୋତେ ଆଉ ରୋକିବାକୁ କେହି ନଥିବେ। ଏକଥା କହି କୁକୁର ବେଶରେ ଥିବା ସେହି ଭୂତଟି ସପନୀର ଘର ପାଖରେ ଯାଇ ପହଞ୍ଚିଲା। ଆରେ ବାଃ, ମୁଁ ତ ଭାବିଥିଲି ଖାଲି ମଣିଷ ରକ୍ତ ପିଇବି, ହେଲେ ଏ ଗାଈ କଥା ତ ମୁଁ ପୁରା ଭୁଲି ଯାଇଥିଲି। ଯାହା କ୍ଷୀର ପିଇ ମଣିଷକୁ ଏତେ ଶକ୍ତି ମିଳୁଛି, ଆଉ ତା ରକ୍ତ ପିଇଲେ ମୁଁ ତ ଆହୁରି ଶକ୍ତିଶାଳୀ ହେଇଯିବି। ଭୂତଟି ମନେ ମନେ ଏକଥା ଭାବି ଗାଈ ପାଖକୁ ଆସିଲା, ଆଉ ନିରୀହ ଗାଈଟିକୁ ମାରି ତା ରକ୍ତ ପିଇଗଲା। ବାଃ, ମଜା ଆସିଗଲା। ସତରେ ଏମିତି ସୁଆଦିଆ ରକ୍ତ ମୁଁ ଆଗରୁ କେବେ ପିଇ ନଥିଲି। ଯାହା ହଉ, ଆଜି ପାଇଁ ତ ବ୍ୟବସ୍ଥା ହେଇଗଲା। ପୁଣି କାଲିକି ଆସିବି, ଏମିତି ଗୋଟି ଗୋଟି କରି ସାରା ଗାଁକୁ ନିପାତ କରିଦେବି। ଏକଥା କହି ସେ କୁକୁର ରୂପୀ ଭୂତଟି ଜଙ୍ଗଲ ଭିତରକୁ ଚାଲିଲା, ଆଉ ସେଇ କୂଅ ଭିତରେ ଯାଇ ଲୁଚିଗଲା। ଠିକ୍ ତା ପରଦିନ ସକାଳ, ସପନେ ନିଦରୁ ଉଠି ଦେଖେ ତ ତା ଗାଈ ଚାରିକାତ ମାରି ପଡ଼ିଛି। ତାପରେ ସେ ଗାଈ ପାଖକୁ ଆସି ଦେଖିଲା ବେଳକୁ ଗାଈ ମରି ପଡ଼ିଛି। ଦାଣ୍ଡ ଅଗଣା ରକ୍ତରେ ଜୁଡ଼ୁବୁଡ଼ୁ। ଏତକ ଦେଖି ସପନେ ବହୁତ ମନ ଦୁଃଖ କଲା, ଆଉ ମନେ ମନେ ଭାବିଲା, ଇଏ ତ କୋଉ ବାଘ ଭାଲୁର ଶିକାର ପରି ଜଣାପଡ଼ୁନି। ଯଦି ଏମିତି ହେଇଥାନ୍ତା ତାହେଲେ ମୋ ଗାଈ ଯେମିତି ହେଲେ ସମ୍ଭାଳିଥାନ୍ତା। ତା ଛଡ଼ା ସେ ବାଘ କିମ୍ବା ଭାଲୁର ପଞ୍ଝା ଦେହରେ ଲାଗିଥାନ୍ତା, ହେଲେ ୟା ଦେହରେ ତ ସେମିତି କିଛି ଚିହ୍ନ ନାହିଁ। ତାହେଲେ ମୋ ଗାଈକୁ ମାରିଲା କିଏ, ଆଉ ମୋ କୁକୁର ଗଲା କୁଆଡ଼େ? ଏମିତି ଅନେକ ପ୍ରଶ୍ନ ସପନୀ ମୁଣ୍ଡରେ ଖେଳୁଥାଏ। ସକାଳ ଯାଇ ପୁଣି ରାତି ହେଲା, ହେଲେ ତା କୁକୁର ଆଉ ଘରକୁ ଫେରିଲାନି। ଏପଟେ ସପନୀ କୁକୁରକୁ ଅପେକ୍ଷା କରି କରି ଶେଷରେ ଶୋଇପଡ଼ିଲା। ସେତେବେଳକୁ କେତେ ରାତି ହେଇଥାଏ ଜଣା ନାହିଁ। ହଠାତ୍ ବାହାର ପଟୁ ତା କୁକୁର ଭୁକିବାର ଶବ୍ଦ ହେଲା। ସପନୀର ଝଟ୍କି ନିଦ ଭାଙ୍ଗିଗଲା। ଇଏ ମୋ କୁକୁର ଭୁକୁଛି ନା କ'ଣ? ଆଇଲାଣି କି? ଯାଇ ଦେଖେ ଦେଖେ। ଆରେ ପୁଅ, ଥରେ ବାହାରକୁ ଆ। ତୋ
ତତେ ବାହାରେ ଅପେକ୍ଷା କରିଛି। କାଲି ତ ଗାଈ ରକ୍ତ ପିଇଥିଲି, ଆଜି ତୋ ରକ୍ତ ପିଇବି। ତାପରେ ସପନୀ ଆଖି ମଳି ମଳି ବାହାରକୁ ବାହାରିଲା। ଯେମିତି ବାହାରକୁ ଆସିଛି ହଠାତ୍ ସେ ଭୂତଟି ସପନୀକୁ ଆକ୍ରମଣ କଲା। ସପନୀର ବେକକୁ ଝୁଣି ତାର ସବୁ ରକ୍ତ ପିଇଗଲା। ଆଉ ତାପରେ ସପନୀକୁ ନେଇ ଉଡ଼ି ଉଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ସାବାସ୍ ଡିମ୍ବ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏମିତି ଗୋଟେ ରୂପ ନେଇଛୁ ଯେ ତୁ ସମସ୍ତଙ୍କ ସାମ୍ନାରେ ଥିବୁ, ହେଲେ କେହି ତୋ ଅସଲ ପରିଚୟ ଜାଣିପାରୁନଥିବେ। ବାଃ, ସେବେଠୁ ସେ ସବୁଦିନ ରାତିରେ ଗାଁ ଭିତରକୁ କୁକୁର ରୂପରେ ଆସେ। ଯାହାକୁ ହେଲେ ଜଣକୁ ମାରି ତା ରକ୍ତ ପିଏ, ଆଉ ସେ ମଲା ଦେହକୁ ଧରି ଜଙ୍ଗଲ ଭିତରକୁ ଉଡ଼ିଯାଏ। ଧୀରେ ଧୀରେ ଗାଁରେ ଆତଙ୍କ ଖେଳିଗଲା। ସଞ୍ଜ ହଉଣୁ ଗାଁରେ ତାଟି କବାଟ ପଡ଼ିଗଲା। ହେଲେ ଏ କାମ କିଏ କରୁଛି କେହି ତାର ଟେର ପାଉନଥିଲେ। ଦିନକର କଥା। ବୁଝିଲୁ ଦିବା, ମତେ ଲାଗୁଛି ଇଏ ଜଙ୍ଗଲରୁ କୋଉ ବାଘ ଭାଲୁ ବୋଧେ ଆମ ଗାଁ ଭିତରକୁ ପଳେଇ ଆସିଛି। ଆରେ ନା ମ, ଯଦି ସେ ବାଘ ଭାଲୁ ହୋଇଥାନ୍ତା ତାହେଲେ ସେ ଦିନରେ ବି ଆସିପାରନ୍ତା ନା। ହେଲେ ଖାଲି ରାତିରେ ଆସୁଛି କାହିଁକି? ଆଉ ଲୋକଙ୍କୁ ମାରି ତା ରକ୍ତ ପିଇ କୁଆଡ଼େ ଗାୟବ କରିଦଉଛି। ମତେ ଲାଗୁଛି ଏ ନିଶ୍ଚିନ୍ତ କୋଉ ଭୂତ ପ୍ରେତର କାମ। ତାହେଲେ ଆମେ କ'ଣ କରିବା କହୁନୁ? କ'ଣ ସବୁଦିନ ଏମିତି ଡରିକି ବଞ୍ଚି ହବ? ଗୋଟିଏ ଉପାୟ ଅଛି। ଏ ବିପଦରୁ ଆମକୁ କେବଳ ଜଣେ ହିଁ ବଞ୍ଚେଇ ପାରିବ। କିଏ ସେ? ସିଂହପରି। ତାହେଲେ ଆଉ ଡେରି କାହିଁ କରୁଛୁ? ଚାଲେ ଆମେ ସେ ସିଂହପରି ପାଖକୁ ଯିବା। ହଁ ହଁ, ଚାଲ ଚାଲ। ତାପରେ ଦୁହେଁ ଜଙ୍ଗଲ ଭିତରକୁ ଚାଲିଲେ। ଠିକ୍ ଜଙ୍ଗଲ ମଝିରେ ଗୁମ୍ଫାଟିଏ ଥାଏ, ଆଉ ସେଇ ଗୁମ୍ଫାରେ ରହୁଥାଏ ସିଂହପରି। ଦେଖିବାକୁ ଠିକ୍ ଗୋଟେ ସିଂହର ଅବିକଳ, ହେଲେ ତା ଦେହରେ ପର ଲାଗିଛି। ତାପରେ ଦିବା ଆଉ ସୁଧା ଦୁହେଁ ସିଂହପରି ପାଖରେ ପହଞ୍ଚିଲେ, ଆଉ ତାକୁ ଗାଁର ସବୁ କଥା ଜଣେଇଲେ। ସବୁ କଥା ଶୁଣିବା ପରେ ସିଂହପରି କହିଲା, ଠିକ୍ ଅଛି, ତମେ ମୋଟେ ବ୍ୟସ୍ତ ହୁଅନି। ଆଜି ରାତି ଭିତରେ ମୁଁ ତାକୁ ନିଶ୍ଚିନ୍ତ ଖୋଜି ବାହାର କରିବି। ହେଲେ ଗୋଟିଏ କଥା ମନେ ରଖ, ଆଜି ତମେ ରାତିରେ କେହି ପଦାକୁ ବାହାରିବନି। ତାପରେ ସେ ଦୁହେଁ ସେଠୁ ଚାଲି ଆସିଲେ। ସିଂହପରି ଗାଁ ଲୋକଙ୍କୁ ବିଦା କଲା ପରେ ସେ ଘଟଣାର ସତ୍ୟତା କ'ଣ ଜାଣିବାକୁ ଜଙ୍ଗଲ ସାରା ଘୁରି ବୁଲିଲା। ନଦୀ, ନାଳ, ପାହାଡ଼, ପର୍ବତ, ଗୁମ୍ଫା, ଗାଁ ଗହୀର ସବୁଠି ଖୋଜିଲା, ହେଲେ କୋଉଠି କିଛି ସୁରାଗ ପାଇଲାନି। ଶେଷରେ ତାର ଲକ୍ଷ୍ୟ ପଡ଼ିଲା ଗୋଟିଏ କୂଅ ଉପରେ। କୂଅ ପାଖକୁ ଆସି ଦେଖେ ତ କୂଅ ଭିତରେ ମରି ପଡ଼ିଛି ଗୋଟିଏ କୁକୁର, ଆଉ କୂଅ ବାହାରେ ପଡ଼ିଛି ନଗଦା ମଣିଷର ହାଡ଼ କଙ୍କାଳ। ସେଉଠୁ ସିଂହପରି ଅନୁମାନ କଲା ଯେ ଏ କୌଣସି ହିଂସ୍ର ଜୀବଜନ୍ତୁର କାମ ନୁହଁ। ଠିକ୍ ସେଇଦିନ ରାତିରେ ସିଂହପରି ସେ ଗାଁ ଭିତରକୁ ଆସିଲା। ରାତିରେ ସେ ଗାଁରେ ପହରା ଦେଉଥାଏ। ହଠାତ୍ ତାର ଲକ୍ଷ୍ୟ ପଡ଼ିଲା ସେ କୁକୁର ରୂପୀ ଭୂତ ଉପରେ। ସେ ଏ ଅଜବ କୁକୁରଟିକୁ ଦେଖି ତା ମନରେ ସନ୍ଦେହ ହେଲା। ଯେମିତି ସିଂହପରି କୁକୁର ପାଖକୁ ଆସିଛି, କୁକୁରଟି ସେଠୁ ଦୌଡ଼ିବାକୁ ଲାଗିଲା। କୁକୁର ରୂପୀ ଭୂତଟି ଭାବିଥିଲା ଯେ ସେ ଯେମିତି କୁକୁରକୁ ମାରିଥିଲା ଏ ସିଂହପରିକୁ ବି ସେମିତି ମାରିବ। ଏକଥା ଭାବି ସେ କୂଅ ଭିତରକୁ ଡେଇଁ ପଡ଼ିଲା। ସିଂହପରି ମଧ୍ୟ ତା ପିଛା କରି କରି ସେଇ କୂଅ ଭିତରକୁ ଡେଇଁଲା। ସିଂହପରି ସେ କୂଅ ଭିତରେ ଦେଖିଲା ଯେ ଏ କୁକୁରଟି କେତେ ଦିନ ହବ ମରି ପଡ଼ିଛି। ସିଂହପରି ସବୁକିଛି ବୁଝିପାରିଲା ଯେ ଏ କୁକୁର ଦେହରେ ପ୍ରବେଶ କରି କେହି ଦୁଷ୍ଟ ଆତ୍ମା ଏସବୁ କାଣ୍ଡ କରୁଛି। ତେଣୁ ସିଂହପରି ସେ ମଲା କୁକୁରକୁ କୂଅ ବାହାରକୁ ଆଣିଲା, ଆଉ ସେଇ ରାତାରାତି ସେ କୁକୁର ଦେହରେ ନିଆଁ ଲଗେଇଦେଲା।
ସେଇଦିନଠୁ ଭୂତଟି କୌଣସି ଶରୀର ନ ପାଇ ପୂର୍ବପରି ଛାଇ ହେଇ ବୁଲିଲା, କିନ୍ତୁ କାହାରି କିଛି କ୍ଷତି କରିପାରିଲା ନାହିଁ। ତା ପରଠୁ ଗାଁ ଲୋକେ ଆଗ ପରି ଖୁସିରେ ରହିଲେ।